ସମ୍ବଲପୁରରେ ପୁଣି 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ଉପରେ ବି ଲାଗିଲା କଟକଣା। ଆଜି ସକାଳ 10ଟାରୁ ଆସନ୍ତା 17 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହନୁମାନ ଜୟନ୍ତୀ ବାଇକ୍ ରାଲିରେ ପଥରମାଡ଼ ଘଟଣା ପରେ ହିଂସା ରୋକିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବଢ଼ିଲା କଟକଣା ଅବଧି, ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରାଗଲା ସମ୍ବଲପୁରରେ। ସୋସିଆଲ ମିଡିଆ ଉପରେ ବି ଲାଗିଲା କଟକଣା। ସକାଳ 10ଟାରୁ ଆସନ୍ତା 17 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହନୁମାନ ଜୟନ୍ତୀ ବାଇକ୍ ରାଲିରେ ପଥର ବାଡ଼ରେ ହିଂସା ରୋକିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋଡ। ସୁରେନ୍ଦ୍ର, ଦେଖନ୍ତୁ, ଯେଉଁ ଜିନିଷର ଭୟ ରହିଥିଲା କୋଟି ନା କୋଟି ସେଇ ଜିନିଷ ହିଁ ଘଟିଲା। ଜଣେ ଯୁବକଙ୍କୁ ହତ୍ୟା ପରେ ସ୍ଥିତି କୋଟି ନା କୋଟି ଆଉ ଟିକେ ବିଗିଡ଼ିଛି, ସଙ୍ଗୀନ ହୋଇଛି। ଅନ୍ୟପଟେ ଇଣ୍ଟରନେଟ୍ ସେବା ଉପରେ ଆହୁରି କଟକଣା। ନିଶ୍ଚିତ ଭାବେ ତାର ଅପରାଧିତା ତ ସାମ୍ନାକୁ ଆସିଛି। ଅନ୍ୟପଟେ ଗୃହ ବିଭାଗ ତରଫରୁ ଆଜି ପୁଣି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଅନ୍ୟପଟେ ଗତକାଲି ରାତିରୁ କର୍ଫ୍ୟୁ ଜାରି କରାଯାଇଛି। ସମ୍ବଲପୁର ସହର 40 ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ନୀଲମା, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ? କାରଣ ଦେଖନ୍ତୁ, ଗୋଟେ ପଟେ ବାଇକ୍ ରାଲି ସମୟରେ ଅଘଟଣ, ତାପରେ ଇଣ୍ଟରନେଟ୍ ସେବା ବନ୍ଦ, ପୁଣି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ଅନୁମତି, ସେହି ସମୟରେ ଦେଖିବାକୁ ଆସିବା ପରେ ଯୁବକଙ୍କ ହତ୍ୟା, ପୁଣି ମାନେ ଇଣ୍ଟରନେଟ୍ ସେବା ଉପରେ କଟକଣା। କେବଳ ଏହି କଟକଣା ଉପରେ ଏବଂ କର୍ଫ୍ୟୁ ଜାରି କରିଥିଲେ ସମସ୍ୟାର ସମାଧାନ ହୋଇଯିବ କି ନା ପୋଲିସ ରୁଟ୍କୁ ଯିବ? ଯେଉଁମାନେ ସୃଷ୍ଟି କରିଛନ୍ତି ଏଭଳି ବିଶୃଙ୍ଖଳା, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ନିଶ୍ଚିତ ଭାବେ ନୀଲିମା, ମୁଁ ଏଠି ସୂଚନା ଦେବାକୁ ଚାହେଁ ଯେ ଦେଶର ବିଭିନ୍ନ ରାଜ୍ୟରେ ରାମନବମୀରେ ଯେତେବେଳେ ହିଂସାକାଣ୍ଡ ଘଟିଲା, ସେତେବେଳେ ହୋମ୍ ମିନିଷ୍ଟ୍ରି, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଗତ 5 ତାରିଖ ସମସ୍ତ ରାଜ୍ୟକୁ ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା। କିନ୍ତୁ ସେ ଆଡଭାଇଜରୀକୁ ଯଦି ଆମେ ଦେଖିବା, ରାଜ୍ୟ ସରକାର ତାକୁ ଅଣଦେଖା କରିଛନ୍ତି। ଯେହେତୁ 5 ତାରିଖ ହିଁ ମିଟିଂ ଥିଲା, ଶାନ୍ତି କମିଟିର ବୈଠକ ଥିଲା ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ନିଜେ ଏସ୍ପିଓଲ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିରେ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଦସ୍ୟମାନେ ଅଛନ୍ତି, ଯେଉଁ ଜାଗାରେ ଉତ୍ତେଜନା ଘଟଣା ହେଇଥିଲା, ହିଂସାକାଣ୍ଡ ଘଟିଥିଲା, ପ୍ରତ୍ୟେକ ବର୍ଷ ସେଠି ଉତ୍ତେଜନା ଦେଖାଯାଇଥାଏ ଏବଂ ଯେଉଁ ସମନ୍ୱୟ ସମିତିର ସଦସ୍ୟମାନେ ପ୍ରଶାସନକୁ ଅପିଲ କରିଥିଲେ ଯେ ପର୍ଯ୍ୟାପ୍ତ ସୁରକ୍ଷା ଫୋର୍ସ ଯୋଗାଇ ଦେବା ପାଇଁ। କିନ୍ତୁ ଆମେ ଯଦି ଏଫ୍ଆଇଆର୍ କପି ଯେଉଁ ବରେପାଲି ଆଇସି ଡିକେ ସ୍ୱାଇଁ ଦେଇଛନ୍ତି, ସେଥିରେ କ୍ଲିୟର କଟ୍ ମେନ୍ସନ୍ ଅଛି, କେବଲ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଗୋଟିଏ ସେକ୍ସନ୍ ଫୋର୍ସ ହିଁ ଥିଲେ। ତ ଗୋଟିଏ ପଟେ ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ଅନ୍ୟପଟେ ଅପର ଗୋଷ୍ଠୀର 200ରୁ ଅଧିକ ଲୋକ ଥିଲେ। ତ ସେଥିରେ ହିଁ ଜଣାପଡୁଛି ଯେ ପ୍ରଶାସନ ଯେତେ ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଇନଥିଲା, ସେଥିପାଇଁ ଏ ପରିସ୍ଥିତି ଆଜି ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ହେଲେ ଯେତେ ତତ୍ପର ହେବା କଥା ସେ ତତ୍ପର ହୋଇନାହାନ୍ତି ଏବଂ ହୋମ୍ ମିନିଷ୍ଟ୍ରିର ଯେଉଁ ଆଡଭାଇଜରୀ କଥା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟ ସରକାର ହିଁ ଉତ୍ତରଦାୟିତ୍ୱ ନେବେ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କେତେ ଦେଖିବାର କଥା ଏ ଘଟଣାକୁ କେତେ ଦୂର ମାନେ ଗୁରୁତ୍ୱର ସହିତ ନିଆଯାଉଛି, ଆର ପୁଙ୍ଖାନୁପୁଙ୍ଖ ସମୀକ୍ଷା ହେବାର ଆବଶ୍ୟକତା ରହିଛି। କାହିଁକି ଏଭଳି ଘଟଣା ଘଟିଲା, ଏଭଳି ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ତମାମ ଘଟଣା ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ସୁରେନ୍ଦ୍ର, ଏଇ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୁରେନ୍ଦ୍ର ବାରିକ।